आज ଶାଗ ବାରିରେ ପାଣି ମାଡ଼ିବ ବୋଲି ବାପା ଆଉ ମୁଁ ପାଣି ମଟର ପାଇପ୍ ଆଉ ତାର ନେଇକି ଚାଲିଗଲୁ ଶାଗ ବାରିକୁ। ଆଉ ସେଠି ବାପା ମଟର ଯୋଡ଼ି ସାରିଲା ପରେ ମତେ କହିଲେ ମୁଁ ସେପଟକୁ ପାଇପ୍ ଫୋପାଡ଼ି ଦଉଛି ଆଉ ତୁ ସେପଟେ ଯାଇ ପାଇପ୍ ଭିଡ଼ି। ଆଉ ବାପା ପାଇପ୍ ସବୁକୁ ବଢେଇ ଦେଲେ ଆଉ ମୁଁ ତାକୁ ନେଇ ଶାଗ ବାରିରେ ପକେଇଲି। ଏମିତି କରିକି ଆମେ ମଟର ଯୋଡ଼ା ଯୋଡ଼ି କାମଟା ସବୁ ସାରିଦେଲୁ। କିନ୍ତୁ ମେସିନ୍ ଚଲେଇଲା ବେଳକୁ ଏଇ ଲାଇନଟା କୋଉଠି ଥିଲା କେଜାଣି କଟିଗଲା। ଆଉ ତାପରେ ଆଗରୁ ଯୋଉ ପାଣି ମାଡ଼ିଥିଲା ସେଥିରେ ଗଛ ଉଠିଛି କି ନାହିଁ ବାପା ଦେଖିବାକୁ ଗଲେ ହେରି। ମୁଁ କିନ୍ତୁ ଘରକୁ ଆସିଲି। ଆଉ ମୋ ଟିକି ଭାଇର ମୋର ଭାତ ଖାଇବାକୁ ବସି ପଇଲୁ। ମୁଁ ତାକୁ ଭାତ ଖୁଆଇଦେଲି ଆଉ ତାପରେ ମୁଁ ନିଜେ ଖାଇଲି। ଭାତ ଖାଇସାରିଲା ପରେ ଲାଇନ ଆସିଛି କି ନାହିଁ ଦେଖିଲା ବେଳକୁ ସତ ଲାଇନ ଆସିଥିଲା, କିନ୍ତୁ ଟାଇମ ସେତେବେଳକୁ ସନ୍ଧ୍ୟା 6ଟା। ତଥାପି ଆମେ ସମସ୍ତେ ଟର୍ଚ୍ଚ ନେଇକି ଗଲୁ ପାଣି ମଡେଇବାକୁ। ଲାଇନ ନଥିବାରୁ ସେ ଟର୍ଚ୍ଚରେ କିଛି ଦେଖାଯାଉନଥିଲା। ଆମେ ଭିଡିଓ ବନେଇବାକୁ ଭାରି ଅସୁବିଧା ହଉଥିଲା। ତଥାପି ସେଇ ଟର୍ଚ୍ଚରେ ଆମେ ପାଣି ମଡିଆ କାମଟା ସାରିଦେଲୁ। ଆପଣଙ୍କ ଏରିଆରେ ଏମିତି ପାୱାର କଟ ହଉଛି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।